କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ତେବେ ଗମ୍ଭୀର ହେଉଛନ୍ତି ଜଣେ 12 ବର୍ଷର ଶିଶୁଙ୍କ ପରି। ସେ ଆଜି ବି ଜଣେ ଶିଶୁ, ସେ ଆଜି ବି ଜଣେ ନିରୀହ ପିଲା ପରି। ତେବେ ହଁ ଦର୍ଶକ ବନ୍ଧୁ, ଏକଥା ମୁଁ କହୁନାହିଁ, ଏକଥା କହୁଛନ୍ତି ଗୌତମ ଗମ୍ଭୀରଙ୍କ ପିଲାଦିନର କୋଚ୍ ସଞ୍ଜୟ ଭରଦ୍ୱାଜ। କାହିଁକି ଏପରି ସେ କହିଲେ ତାହା ଜାଣିବା ଆଗରୁ ଆପଣମାନେ ଯଦି ଭାରତୀୟ ଦଳକୁ ସପୋର୍ଟ କରିଥାନ୍ତି, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା। ତେବେ ଆପଣମାନେ ଜାଣିଥିବେ ଯେ ରାହୁଲ ଦ୍ରାବିଡ଼ଙ୍କ କାର୍ଯ୍ୟକାଳ ପରେ ଗୌତମ ଗମ୍ଭୀରଙ୍କୁ ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ କରାଯାଇଥିଲା। ଗମ୍ଭୀରଙ୍କ କାର୍ଯ୍ୟକାଳ ଶ୍ରୀଲଙ୍କା ଗସ୍ତରୁ ଆରମ୍ଭ ହୋଇଥିଲା। ଶ୍ରୀଲଙ୍କା ବିପକ୍ଷ ଟି20 ସିରିଜରେ ଟିମ୍ ଇଣ୍ଡିଆ ଏକ ଚମତ୍କାର ବିଜୟ ହାସଲ କରିଛି, କିନ୍ତୁ ଦିନିକିଆ ସିରିଜରେ ମେନ୍ ଇନ୍ ବ୍ଲୁଙ୍କ ପ୍ରଦର୍ଶନ ଭଲ ହୋଇନାହିଁ। ତେବେ ଏହି ସମୟରେ ଗମ୍ଭୀରଙ୍କ ବିଷୟରେ ଆଲୋଚନା ତୀବ୍ର ହୋଇଛି। ଏହି ଆଲୋଚନା ମଧ୍ୟରେ ଗୌତମ ଗମ୍ଭୀରଙ୍କ ପିଲାଦିନର କୋଚ୍ ସଞ୍ଜୟ ଭରଦ୍ୱାଜ କହିଛନ୍ତି ଯେ ଗମ୍ଭୀର ହେଉଛନ୍ତି ଏକ ଶିଶୁ ଏବଂ ଆଜି ବି ସେ ଜଣେ ନିରୀହ ପିଲା ପରି। ତାଙ୍କ ଉପରେ ରାଗ ନାହିଁ, ସେ ଜଣେ 12 ବର୍ଷର ଶିଶୁ ପରି। ଲୋକମାନେ ଭାବନ୍ତି ଯେ ସେ ଅହଙ୍କାରୀ, କିନ୍ତୁ ତାହା ହେଉଛି ତାଙ୍କର ବିଜୟ ମନୋଭାବ। ମ୍ୟାଚ୍ ହାରିବା ପରେ ସେ କାନ୍ଦନ୍ତି। ତେବେ ସେ ଆହୁରି ମଧ୍ୟ କହିଛନ୍ତି ଯେ ଲୋକମାନେ ଭାବନ୍ତି ଯେ ତାଙ୍କର ଅହଙ୍କାର ଅଛି, ଏହା ସମ୍ପୂର୍ଣ୍ଣ ଭୁଲ। ନା, ଗମ୍ଭୀରଙ୍କର ପ୍ରକୃତ ହୃଦୟ ଅଛି, ସେ ନରମ, ସେ ଅନେକ ଯୁବକଙ୍କ କ୍ୟାରିୟର କରିଛନ୍ତି। କିଛି ଏଇଭଳି ପ୍ରକାର ମନ୍ତବ୍ୟ ଦେଇଥିଲେ ତାଙ୍କର ପିଲାଦିନର କୋଚ୍ ସଞ୍ଜୟ ଭରଦ୍ୱାଜ। ତେବେ ଏଇଭଳି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ରହିଲି, ଜୟ ଶ୍ରୀରାମ।